ଜୟ ଜଗନ୍ନାଥ। ବାସନ୍ତୀ ପାଠାଗାରରେ ଗତ 9 ନଭେମ୍ବର 2025ରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ମୁଁ ଗଲାବେଳକୁ ହୋମ ଯଜ୍ଞ ଚାଲିଥିଲା ପୁରା ଜୋରସୋରରେ। କର୍ତ୍ତା ଭାବରେ ବସିଥିଲେ ପ୍ରିୟା ଆଉ ତା ହଜବେଣ୍ଡ ଲକ୍ଷ୍ମଣ ଭାଇ, ଆଉ ମୁଁ ବି ବସି ପଡ଼ିଥିଲି ପଛରେ ଓଢ଼ଣା ଦେଇକିରି। ଏଇ ଦେଖୁନାହାନ୍ତି, ଏପଟେ ଦିଦି ଆମର ସେଲଫି ଉଠେଇବାରେ ବ୍ୟସ୍ତ। ଦିଦି, ପୂଜାରେ କନସେନଟ୍ରେଟ କରନ୍ତୁ, ସେଲଫି ପଛରେ ଉଠେଇବେ। उठा ले रे देवा, उठा ले रे बाबा। ହୋମ ଯଜ୍ଞ ପରେ ଆରମ୍ଭ ହେଇଗଲା ବ୍ରେକଫାଷ୍ଟର କାର୍ଯ୍ୟକ୍ରମ। ଟିକେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଇଡରେ ରଖିକିରି ଆମେ ସମସ୍ତେ ବ୍ରେକଫାଷ୍ଟର ଫୁଲ ଆନନ୍ଦ ନେଲୁ। ମତେ ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ କ୍ୟାମେରା ଆଗରେ ଆରାମସେ ବସିକିରି ବ୍ରେକଫାଷ୍ଟର ଫୁଲ ମଜା ନେଇ ଖାଇଲି। ଏଇଠି ଦେଖନ୍ତୁ, ଭେଜିଟେବୁଲ ଚପ୍ ହେଇଥିଲା, ମାଲପୁଆ ହେଇଥିଲା, କଦଳୀ ହେଇଥିଲା, ବରା ହେଇଥିଲା। ଆଉ ଏପଟେ ସୁପ୍ରିୟା ମ୍ୟାଡମ ବି ପଳେଇ ଆସିଲେଣି। ମୁଁ ଟିକେ ସାଇଡ ହେଇଯାଉଛି। ଆଉ ଏଇଠି ପ୍ରିୟା ବରାକୁ ବହୁତ ଖୁସିରେ କ୍ୟାମେରା ଆଗରେ ଦେଖେଇକି ଖାଉଛି। ଆମେ ସମସ୍ତେ ପୁରା ବ୍ରେକଫାଷ୍ଟର ଖୁବ ମଜା ନେଇ ନେଇକା ଖାଉଥିଲୁ ଆଉ ପୁରା ଏନ୍ଜୟ କରୁଥିଲୁ ବ୍ରେକଫାଷ୍ଟକୁ। ବହୁତ ହସ ମଜାକ ଭିତରେ ଏଇ ମାହୋଲଟା ଚାଲିଥିଲା। ଏଇଠି ଆମର ଦିଦି ପୁଣି ପଳେଇ ଆସିଲେଣି। ଦିଦି, କି ହସ, ଲକ୍ଷେ ଟଙ୍କାର ବା! ମୋ ସାଇଡରେ ଯୋଉ ଦିଦି ବସିଛନ୍ତି, କିଛି ସମୟ ପୂର୍ବରୁ ମୁଁ ତାଙ୍କୁ କହୁଥିଲି ନା, ସେଲଫି ଉଠେଇବା ବନ୍ଦ କରନ୍ତୁ, ପୂଜାରେ କନସେନଟ୍ରେଟ କରନ୍ତୁ। ଦେଖୁନାହାନ୍ତି କେମିତି ହସୁଛନ୍ତି। ଦିଦି ଏବେ ପୁଅ ବାହାଘର କରିବେ। କେହି କହିପାରିବେ ତାଙ୍କ ବୟସ କେତେ? ମୁଁ ବି କହିବିନି, କିନ୍ତୁ ସେ ହିରୋଇନ ଭଳିଆ ଅଛନ୍ତି। ଏଟାର ମୁଖ୍ୟ କାରଣ ହଉଛି ଯୋଗ। ସେ ରେଗୁଲାର ଯୋଗ କରନ୍ତି। ସବୁଦିନ ସକାଳ 5ଟାରେ ବାସନ୍ତୀ ପାଠାଗାରରେ ଆମର ଏଇଠି ଯୋଗ ଶିଖାଯାଏ। ମୋ ପଛପଟେ ସାର୍ ବସିଛନ୍ତି। ସେ ସବୁଦିନ 5ଟାରେ ଆସନ୍ତୁ, ଶୀତ ହଉ, ବର୍ଷା ହଉ, ଖରା ହଉ, ଆଉ ଯୋଗ ଶିଖାନ୍ତି। ପେଟ ପୂଜା ସରିଲା ପରେ ଏବେ ଆମର ଆରମ୍ଭ ହବ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଆମର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାବତ, ଯିଏକି ପାଠାଗାରର ସଭାପତି, ଆଉ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ରାଉତ, ଯିଏକି ବରିଷ୍ଠ ସାମ୍ବାଦିକ ସହିତ ଜଣେ କବି ମଧ୍ୟ, ଶ୍ରୀଯୁକ୍ତ ପୀତଦାସ ପ୍ରଧାନ, ଯିଏ ଯୋଗଗୁରୁ, ଆଉ ଶ୍ରୀଯୁକ୍ତ ହରି ମହାନ୍ତି, ସିଏ ବି ଆମର ଯୋଗଗୁରୁ ଅଟନ୍ତି। ଦୀପ ପ୍ରଜ୍ୱଳନ ସରିଲା ପରେ ଆମର ସମ୍ମାନୀୟ ଅତିଥି ଆଉ ଆମର ଯୋଗଗୁରୁ ବିକ୍ରମ ସାର୍ କିଛି କିଛି ଯୋଗ ବିଷୟରେ କହୁଛନ୍ତି, ଆଉ ଆମର ଷ୍ଟୁଡେଣ୍ଟ ମାନେ, ଯୋଉମାନେ ରେଗୁଲାର ଯୋଗ କରୁଛନ୍ତି, ସେମାନେ ତାଙ୍କ ଅନୁଭୂତି, ଯୋଗ ପାଇଁ, ଯୋଗରେ କଣ ଲାଭ ମିଳିଛି, ସେୟା ବି କହୁଛନ୍ତି। ଇଏ ହଉଛନ୍ତି ହରି ଭାଇ। ଚାଲନ୍ତୁ ଶୁଣିବା ସେ କେତେ ସୁନ୍ଦର ମିମିକ୍ରି କରୁଛନ୍ତି। ମୟୂର ପିଆଉ ପିଆଉ ପିଆଉ, ଲାଷ୍ଟ ମଣିଷ ଜନ୍ମ ନେଲି। ବଡ଼ ହେଇଗଲି। ତାପରେ ବାପା ମାଙ୍କୁ କହିଲି, ବାପା, ମତେ ଟିକେ ଗିଟାର ଦରକାର। ବାପା କହିଲେ, ପଇସା ପତ୍ର ନାହିଁ, ପଢା ସମୟ ଛାଡ଼ି ଗିଟାର ବଜେଇବ? ତ ମୁଁ କହିଲି, ନଦେଲେ ନାହିଁ, ମୁଁ ବଜେଇବି ନା, ତ ବଜାଅ। କେମିତି ବଜଉଛୁ? ଦିନ ତ ହରିଦ୍ୱାରରେ ମତେ ସମସ୍ତେ ଜାଣିଗଲେ, ହରି ଭାଇ କିଏ ଅଛି, ଯୋଉଠିକି ଗଲେ। ଭାଷଣ ପରେ ଆରମ୍ଭ ହେଇଗଲା ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ। ଆମେ ପାଞ୍ଚ ଜଣ ମିଶିକିରି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଡ୍ୟାନ୍ସଟିଏ କଲୁ। ଆପଣ ନିଶ୍ଚିତ ଭାବରେ ଦେଖିବେ, ମୋର ପୂର୍ବ ଭିଡିଓରେ ଏଇ ଡ୍ୟାନ୍ସଟି ପୁରା ମୁଁ ଦେଖେଇଛି। ସେକେଣ୍ଡ ଡ୍ୟାନ୍ସ ଥିଲା 3-4 ବର୍ଷର ଗୋଟେ କୁନି ଝିଅର ନାଚଟିଏ। ବହୁତ ସୁନ୍ଦର ସେ ନାଚୁଥିଲା। ଡ୍ୟାନ୍ସ ପରେ ପରେ ଆରମ୍ଭ ହେଇଯାଇଥିଲା ଆମର ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଆକ୍ଚୁଆଲି ପ୍ରତିଦିନ ଯଦି ଆମେ 5ରୁ 10 ଥର ବି କରିବା ନା, ଆମ ଶରୀର ପାଇଁ ବହୁତ ହି ଉପକାର। ଆମ ପାଖରେ ସମୟ ନାହିଁ ଯୋଗ କରିବା ପାଇଁ, ତାହେଲେ ସୂର୍ଯ୍ୟ ନମସ୍କାର 5 ମିନିଟ କାହିଁ କରିବାନି? ସୂର୍ଯ୍ୟ ନମସ୍କାରରେ ଆମର ପୁରା ଟପ୍ ଟୁ ନେଇକି ବଟମ୍ ପର୍ଯ୍ୟନ୍ତ ଶରୀରଟାକୁ ଆକ୍ଟିଭେଟ କରିଦବ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ପରେ ଆରମ୍ଭ ହେଇଯାଇଥିଲା ଏରୋବିକ୍ ଆଉ ଜୁମ୍ବା କ୍ଲାସ୍। ମାନେ ଏରୋବିକ୍ ଜୁମ୍ବାରେ ମନଟା ସଦାବେଳେ ପ୍ରଫୁଲ୍ଲିତ ରୁହେ ଆଉ ବଡ଼ିଟା ପୁରା ଫ୍ଲେକ୍ସିବୁଲ୍ ବି ରହେ। ଏଇଠି ଦେଖୁନାହାନ୍ତି ସମସ୍ତେ କେମିତି ବିନ୍ଦାସ ଜୟ ମାତା ଦି କରୁଛନ୍ତି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଏଇ ରାଉଣ୍ଡ ସର୍କଲଟି ସେମାନେ କରୁଛନ୍ତି। ଏଇଭଳି ବହୁତ ଗୁଡ଼ିଏ ଆସନ ହେଲା। ସବୁ ଆସନ ଗୁଡ଼ିକ ମୁଁ ଭିଡ଼ିଓରେ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓଟି ଖୁବ୍ ଲମ୍ବା ହେଇଯିବ। କିନ୍ତୁ ସେଥି ଭିତରୁ 10 ଅବତାର ମୁଖ୍ୟ ଆସନ ଥିଲା, ଚାଲନ୍ତୁ ଦେଖିବା। ଫାଷ୍ଟ ଆସିଲା ମତ୍ସ୍ୟ ଆସନ, ମାନେ ମତ୍ସ୍ୟ ଅବତାର। ତାପରେ ଆସିବ କୂର୍ମ ଅବତାର। 4 ଜଣ 5 ଜଣ ମିଶିକିରି ଏଇ ଆସନ ଗୁଡ଼ିକ କରୁଥିଲେ। ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣଙ୍କ ଅବତାର, ବୁଦ୍ଧଙ୍କ ଅବତାର, କଲ୍କି ଅବତାର। ଏଇଭଳିଆ ବହୁତ ଗୁଡ଼ିଏ ଆସନ ହେଇସାରିଲା ପରେ ଆସିଗଲା ଲଞ୍ଚ ଟାଇମ୍। ମନ୍ଦିରରୁ, ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆମେ ପ୍ରସାଦ ମଗେଇଥିଲୁ ଆଉ ସମସ୍ତେ ମିଶିକି ଆନନ୍ଦରେ ଏଇ ପ୍ରସାଦକୁ ଗ୍ରହଣ କଲୁ। ମୁଁ ସଭା ଲାଷ୍ଟରେ ଖାଇଲି, କାହିଁକିନା ମୋର ଟିକେ କାମ ଥିଲା, ମୁଁ ପଳେଇ ଯାଇଥିଲି, ଆସୁ ଆସୁ ଡେରି ହେଇଗଲା। ଲାଷ୍ଟରେ ମୁଁ ଚେୟାରରେ ବସିକିରି ପ୍ରସାଦ ଗ୍ରହଣ କଲି। ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।